ମୁଁ ଆସୁଛି ଶ୍ରୀଯୁକ୍ତ ହୃଷିକେଶ ଭୋଇ, ଯିଏକି ଦୀର୍ଘ 10 ବର୍ଷ ଧରି ବିଶ୍ୱ ପ୍ରସିଦ୍ଧ ଖୋଲାରଙ୍ଗ ମଞ୍ଚରେ କଂସ ଭୂମିକାରେ କରି ଆସିଛି। ଆଜି ମୁଁ ରାବଣ ଭୂମିକାରେ ଅଭିନୟ କରିବା ପାଇଁ ଆସନ୍ତା 25 ତାରିଖ ସମୟ ଦିନ 3টাରେ ମୋ ପାରାଦୀପ ଇକୋ ପଡ଼ିଆରେ ମୋର ସେଇ ରାବଣ ଭୂମିକା ସହିତ ରାମ ଲକ୍ଷ୍ମଣଙ୍କ ସହିତ ଘମାଘୋଟ ଯୁଦ୍ଧର ସହିତ ଆମେ ସେଇ ଅଭିନୟ ପ୍ରଦର୍ଶନ କରିବୁ। ଏ ହେଉଛି ମହାରାଜ ଦଶାନନର ଆଦେଶ। ଏଥିପାଇଁ ମୁଁ ଏଇ ପାରାଦୀପ ଅଞ୍ଚଳ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ନିମନ୍ତ୍ରଣ କରୁଛି। ସମସ୍ତେ ଦେଖିବା ପାଇଁ ଆସନ୍ତୁ। ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ଏଇଠି ଉପଭୋଗ କରିବେ।